ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କୁନାଲ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ବିଷୟରେ ବସି କଥା ହେବା ଓଟିଇଟିକୁ ନେଇ। ଯେଉଁ ଆମର ଚର୍ଚ୍ଚା ଚାଲିଛି, ଓଟିଇଟିର ରେଜଲ୍ଟ ବାହାରି ସାରିଛି, ଆପଣମାନେ ଭଲସେ ଜାଣିଛନ୍ତି। ଆଉ ଓଟିଇଟି ରେଜଲ୍ଟ କାହାର କେତେ କ'ଣ ରେଜଲ୍ଟ ଅଛି, ଦେନ୍ କେତେ ଗ୍ରେସ୍ ମାର୍କ ବଢ଼ିଛି, ଆପଣମାନେ ଭଲସେ ଜାଣିଛନ୍ତି। କେଉଁ ସିଫ୍ଟରେ କେତେ ଗ୍ରେସ୍ ମାର୍କ ମାରିଛି, କିଛି ମାନେ ଠିକ୍ଠାକ୍ ନାହିଁ କେଉଁଠି। ମାନେ ବୋର୍ଡ଼ର କୌଣସି ଗୋଟେ କୌଣସି ସିଫ୍ଟର ମାନେ ରେଜଲ୍ଟରେ କୌଣସି ସିଫ୍ଟରେ ସବୁ ପିଲାଙ୍କୁ ଠିକ୍ ମାର୍କ ଦିଆଯାଏନି। ଯଦି ଦିଆଯାଇଥାନ୍ତା ଗ୍ରେସ୍ ମାର୍କ, ତ ସମସ୍ତଙ୍କୁ ଠିକ୍ ଠାକ୍ ଦିଆଯାଇଥାନ୍ତା। କିନ୍ତୁ ଗ୍ରେସ୍ ମାର୍କ ଗୋଟେ ସିଫ୍ଟରେ ଭୁଲଭାଲ କରିଛନ୍ତି। ବହୁତ ଲୋକଙ୍କୁ ଅଛି, 15 ଜଣ, କାହାକୁ 15 ଗ୍ରେସ୍ ମାର୍କ ମିଳିଛି, କାହାକୁ 7, କାହାକୁ 3, କାହାକୁ 2, ଏମିତି କାହାକୁ ଗ୍ରେସ୍ ମିଳିନି, କାହାର କମି ବି ଯାଇଛି। ଆପଣମାନେ ଭଲସେ ଜାଣିକି ଦେଖିଥିବେ ପିଲାମାନଙ୍କ, କେତେ ପିଲାଙ୍କର ବହୁତ କମି ମାର୍କ ହିଁ ଯାଇଛି। ତ ଆପଣମାନଙ୍କୁ ଏଇ ନୋଟିଫିକେସନ୍, ଏଇ ଭିଡ଼ିଓ ମାଧ୍ୟମରେ ଦିଆଯାଉଛି ଯେ ଆପଣ ମଧ୍ୟ ଯଦି ପାସ୍ କରିଛନ୍ତି ନା ଓଟିଇଟିରେ, ତାହେଲେ ଆପଣମାନେ ବି ସାର୍ଟିଫିକେଟ୍ ପାଇବେନି। କଥା ବୁଝୁଛନ୍ତି ନାହିଁ? ତ ବେଷ୍ଟ ହେଉଛି, ଗୋଟେ କଥା ହେଉଛି, ଯଦି ଆମ ଓଟିଇଟି, ଏଇ ଯେଉଁ ଓଟିଇଟିକୁ ଯେଉଁ ଶିକ୍ଷକ ଅଛନ୍ତି, ଗଣଶିକ୍ଷକ ମାଧ୍ୟମ ଆମର ଯେଉଁ ଅଛନ୍ତି, ଦେନ୍ ଆମର ଓଟିଇଟି ଆଶାୟୀ ଅଛନ୍ତି, ଯେଉଁମାନେ ଓଟିଇଟି ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଗ୍ରେସ୍ ମାର୍କ ମିଳିନା, ଯେଉଁମାନେ ପାସ୍ କରିନାହାନ୍ତି, ଯଦି ଦେଖନ୍ତୁ, ଓଟିଇଟି ବିଷୟ ନେଇକି ଯଦି ଆମର କେସ୍ ହେଉଛି ନା, ସାର୍ଟିଫିକେଟ୍ କେହି ପାଇବେନି, ନା ପାସ୍ କରିଥିବା ପିଲା ନା ପାସ୍ କରିବାକୁ ଯାଉଥିବା ପିଲା। କଥା ବୁଝୁଛନ୍ତି ନାଇଁ? ଯଦି ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିନାହାନ୍ତି କି ଗ୍ରେସ୍ ମାର୍କ ମିଳିନି, ସେମାନଙ୍କର କ୍ୱାଲିଫାଏ କରିପାରୁନାହାନ୍ତି, ସେମାନେ କେସ୍ କରିବା, କେସ୍କୁ ନେଇକି ଆଗକୁ ଯିବା, କେସ୍ ନେଲେ ଆମକୁ ସମାଧାନ ବି ମିଳିବ ନାହିଁ। ଏଇଟା ଜମା ଆପଣମାନେ ନିଜେ ବୁଝନ୍ତୁ, କେସ୍ କଲେ କେତେ ଦିନ ଲାଗିବ ଆମକୁ, ମାନେ କେସ୍ର ଏଣ୍ଡରେ ପହଞ୍ଚିବା ପାଇଁ? କେସ୍ର ରେଜଲ୍ଟ ଆମେ କେବେ ପାଇପାରିବା? ଓଟିଇଟି ତମେ ଯଦି କ୍ୱାଲିଫାଏ ନ କରିଛ, ଆଉ 6 ମାସ, 6 ମାସ ଭିତରେ ଆଉ ଗୋଟେ ଓଟିଇଟି ବାହାରିବ, ତମେ ଆପଣ କ୍ୱାଲିଫାଏ କରିପାରିବେ। କିନ୍ତୁ ଓଟିଇଟି ଯଦି କେସ୍ କରାହେଉଛି ନା, ତ ପାସ୍ କରିଥିବା ପିଲା ବି ସାର୍ଟିଫିକେଟ୍ ପାଇବେନି। କଥା ବୁଝୁଛନ୍ତି? କେତେ କେତେ ବଡ଼ ମତଲବ ଦେଖ, ଏଇ ଓଟିଇଟି ଆମର ଏତେ ବିବାଦରେ ଅଛି। 2017 ଥିଲା, 2018ରେ ହେଲାନି ସେ ଓଟିଇଟିଟା, 19ରେ ହେଲା କି ଫାଷ୍ଟ କୋଶ୍ଚିନ୍ ଲିକ୍ ହେଲା, ଦେନ୍ ଅଫଲାଇନ୍ ଗଲା, ଅନଲାଇନ୍ ହେଲା। ଅନଲାଇନ୍ରେ ପୁଣି ମାନେ ଏମିତି ମାନେ ଓଡ଼ିଆ ଭାଷାକୁ ଏମିତି ଏତେ କଦର୍ଯ୍ୟ ଭାବରେ ଲେଖାଗଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ କଦର୍ଯ୍ୟ, ମାନେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମାନେ କୋଉ କୋଉଠି ପଶିଲାଣି, ସେ କଥା ଆପଣମାନେ ଜାଣିପାରୁଥିବେ ନା ନାହିଁ? ତ ଏଇଟା ଥିଲା ବହୁତ ବଡ଼ ଇନଫର୍ମେସନ୍ ଯେ ଓଟିଇଟି ଯଦି କେସ୍ କରାଯିବ ନା, ତ କେହି ବି ସାର୍ଟିଫିକେଟ୍ ପାଇବେନି। ଆଉ ଏପଟେ ଆପଣମାନେ ତ ଏବେ ଭଲସେ ଜାଣିଥିବେ ଯେ ଓଡ଼ିଶା ଏଇନା ନମ୍ବର ୱାନ୍ ବେକାରୀରେ ଅଛନ୍ତି। ନିଯୁକ୍ତି ନାହିଁ ଏଠି, ଓଡ଼ିଶାରେ ନିଯୁକ୍ତି ହିଁ ନାହିଁ। ନିଯୁକ୍ତି ନାହିଁ। ଗଭର୍ଣ୍ଣମେଣ୍ଟ ଲାଷ୍ଟକୁ କହୁଛନ୍ତି, ଆମ ଫଣ୍ଡରେ ପଇସା ନାହିଁ। ତ ଆପଣମାନେ ବେଷ୍ଟ ଦେଖନ୍ତୁ, ଓଟିଇଟିକୁ ନେଇକି ଯେଉଁଟା କଥା ଉଠୁଛି, ତ ଆନ୍ଦୋଳନ କରନ୍ତୁ, କେସ୍ କରନ୍ତୁ, କିଛି ବିକଳ୍ପ ହେଇପାରେ ସେଇଆ ଦେଖନ୍ତୁ। କିନ୍ତୁ କେସ୍ କରିବା ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ଯଦି କମେଣ୍ଟ ନିଶ୍ଚିତ ଭାବରେ ଜଣାନ୍ତୁ। କମେଣ୍ଟ କଲେ କ'ଣ କଲେ ଭଲ ହେବ, କ'ଣ କଲେ ନ ହେବ, ଆପଣମାନେ କେତେ ଗ୍ରେସ୍ ମାର୍କ ମିଳିଛନ୍ତି, ପ୍ରତି ସିଫ୍ଟରେ ଆପଣଙ୍କୁ କେତେ ଗ୍ରେସ୍ ମାର୍କ ମିଳିଛି, କିଛି ଗ୍ରେସ୍ ମାର୍କ ମିଳିବା ଦରକାର, କିଛି ତା ନେଇକି ବିକଳ୍ପ ଦରକାର। କେସ୍ କରିଦେଲେ ସାର୍ଟିଫିକେଟ୍ ଜମାରୁ କେହି ପାଇବେନି, ବୁଝୁଛନ୍ତି ତ? ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ଅପଡେଟ୍ ରହିବ, ଆପଣ ଅପଡେଟ୍ ହୁଅନ୍ତୁ। ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆପଣ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।